ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ରବିବାର ଦିନ, ଏପ୍ରିଲ ମାସ 5 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ଜାରି ରହିବ ଝଡ଼ ବର୍ଷା। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଝଡ଼ ବର୍ଷା। ଆସନ୍ତା କାଲିଠୁ କାଳବୈଶାଖୀ ଧୀରେ ଧୀରେ ବଢିବ। ଉପକୂଳ ଓ ସଂଲଗ୍ନ ଆଭ୍ୟନ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ। 6 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ 40ରୁ 50 କିମି ପର୍ଯ୍ୟନ୍ତ ରହିପାରେ। ଏଥିସହ ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନୟାଗଡ଼, ନବରଙ୍ଗପୁର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ଅନୁଗୁଳରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ ବର୍ଷା ବି ହୋଇପାରେ। ଏହି ସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ଏହି ପାଞ୍ଚ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ସହ 30ରୁ 40 କିମି ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ 7 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବା ଆକଳନ କରିଛି। ସେପଟେ ଆଗାମୀ 24 ଘଣ୍ଟାରେ ବର୍ଷାର ସମ୍ଭାବନାକୁ ନେଇ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସହ ତାତିରୁ ଟିକିଏ ଆଶ୍ୱସ୍ତି ମିଳିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀ କଲେ ବଡ ଘୋଷଣା, ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡି। ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡି। 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍କୁଲ। ଖଡି ଛୁଆଁ ଉତ୍ସବରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାଥମିକ ଶିକ୍ଷାକୁ ଦୃଢ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱର ରାଜଭବନ ସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବା ସହ ପିଲାଙ୍କ ହାତ ଧରି ପାଠ ପଢାଇଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରି ଖଡି ଛୁଆଇଥିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟରେ 100% ନାମ ଲେଖାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନାମ ଲେଖାକୁ ରେକର୍ଡ କରିବା ଲାଗି 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟା ଯାଇଥିଲା। ଏପଟେ ବିଦ୍ୟାଳୟରେ ପାଠ୍ୟ ପୁସ୍ତକ ବଣ୍ଟନ ନେଇ ବଡ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଜାତୀୟ ଶିକ୍ଷା ନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କର 50% ପିଲାଙ୍କୁ ବହି ମିଳିଛି। ସବୁ ଖୁବ୍ ଶୀଘ୍ର ଖରା ଛୁଟି ଭିତରେ ବଳକା 50% ବହି ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, 8 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀଙ୍କ ସୂଚନା ଦେଇଛନ୍ତି। ନୀତି ବହୁଳ ଦିନ ଓ ରବିବାର ବ୍ୟତୀତ ଏହି ପବିତ୍ର ପ୍ରକ୍ରିୟା ଜାରି ରହିବ। ମହାପ୍ରଭୁଙ୍କ ଅସୀମ ଆଶୀର୍ବାଦ ସଦା ରହିଥାଉ ବୋଲି ମୁଖ୍ୟମନ୍ତ୍ରୀ, ମୁଖ୍ୟ ପ୍ରଶାସକ ଟ୍ୱିଟ୍ କରିଛନ୍ତି। ଗତ 25 ତାରିଖରେ ରତ୍ନଭଣ୍ଡାର ଅଣକାଳ ଗଣତି ମଣତି ହୋଇଥିଲା। 8, 9, 10ରେ ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କିମ୍ବା ନୀତିକାନ୍ତିରେ କିଭଳି ବାଧାପ୍ରାପ୍ତ ନ ହେବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତ ଚାଲିଥିଲା। ଏହାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ ବୋଲି କୁହାଯାଇଥିଲା। ରଥଯାତ୍ରା ପାଇଁ 6 ମାସ ଆଗରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଥିଲା। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଥିଲା। ତାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ ବୋଲି ଜଣାଯାଇଥିଲା। ଆଶା କରାଯାଉଥିଲା, ସବୁ କାମ ଠିକଣା ସମୟରେ ସରିବ। ପରବର୍ତ୍ତୀ ଖବର ଅଛି, ଝାଇଁ ଝାଇଁ କଲାଣି ଖରା। 42 ଡିଗ୍ରୀ ମୁହାଁ ପାରଦ, ଆହୁରି ବଢିବ ତାତି, 10ରୁ ଉପକୂଳରେ ଜାଳିବ। ଡହ ଡହ ଖରାକୁ ଝାଞ୍ଜି ମାଡ଼, ଝାଇଁ ଝାଇଁ କରିଦେଲା ଦେହ ମୁଣ୍ଡ। ଖରାରେ ଟିକିଏ ଛିଡା ହୋଇଗଲେ ସିଝିଲା ଭଳି ଲାଗୁଥାଏ। ଏମିତି ତାତି ପ୍ରହାର ସହ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପ୍ରକୋପ। ଶୁକ୍ରବାର ପାରଦ ମାରିଲା ବଡ଼ ଡିଆଁ। ଅସ୍ୱାଭାବିକ ବେଗରେ ଉପରମୁହାଁ ହେଲା ତାପମାତ୍ରା। ସକାଳୁ ଟାଇଁ ଟାଇଁ ଖରା। ଦିନ ବଢିବା ସହ ପାରଦ ପହଞ୍ଚିଗଲା 42 ଡିଗ୍ରୀ ସେଲସିୟସ ପାଖାପାଖି। ନିଆଁ ମାଡ଼ ଭଳି ଅନୁଭୂତ ହେଲା ଅନେକ ଜିଲ୍ଲାରେ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ନଅଟି ଜାଗାରେ ପାରଦ 40 ଡିଗ୍ରୀ ଡେଇଁଲା। ଶୁକ୍ରବାର ସର୍ବାଧିକ ତାତି ଥିଲା ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ। ସେଠାରେ ପାରଦ 41.6 ଡିଗ୍ରୀ ସେଲସିୟସ ଛୁଇଁଥିଲା। ସ୍ୱାଭାବିକ ଠାରୁ ତାତି 3 ଡିଗ୍ରୀ ବଢିଯିବାରୁ ଅସ୍ୱାଭାବିକ ଗରମରେ ଛଟପଟ ହୋଇଥିଲେ ଝାରସୁଗୁଡ଼ା ସହରବାସୀ। ଶିଳ୍ପ ନଗରୀ ଅନୁଗୁଳ 40.7 ଡିଗ୍ରୀ ଖରାରେ ନାକେଦମ ହୋଇଥିଲା ବେଳେ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକରେ ପାରଦ ଡିଆଁ ମାରି 40.5 ଡିଗ୍ରୀରେ ପହଞ୍ଚିଛି। ଅନ୍ୟ ସହର ଭିତରେ ଟିଟିଲାଗଡ଼ 40.5, ହୀରାକୁଦ 40.4, ବଲାଙ୍ଗୀର 40.3, ସମ୍ବଲପୁର 40, ପାରଳାଖେମୁଣ୍ଡି 40 ଡିଗ୍ରୀ ତାପମାତ୍ରାରେ ସିଝିଥିଲା। ରାଉରକେଲା 39.5, ସୁନ୍ଦରଗଡ଼ 39.5, ବାରିପଦା 39 ଡିଗ୍ରୀ ଛୁଇଁଥିଲା। ଉପକୂଳରେ ବି ପାରଦ 38 ଉପରେ ପହଞ୍ଚିଥିଲା। କଟକ 38.4 ଓ ଭୁବନେଶ୍ୱର 38.7 ଡିଗ୍ରୀରେ ଝାଇଁ ଝାଇଁ ହୋଇଯାଇଥିଲା। ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ସ୍ୱାଭାବିକ ଠାରୁ 2.2 ଡିଗ୍ରୀ ଅଧିକ ଥିଲା। କଟକ ଓ ଭୁବନେଶ୍ୱରରେ ଆଜି ସ୍ୱାଭାବିକ ତାତି ଅସ୍ତବ୍ୟସ୍ତ କରିଦେଇଥିଲା। ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। ପରବର୍ତ୍ତୀ ଖବର ଅଛି, ମେଡିକାଲ ଷ୍ଟୋର ପାଇଁ ନୂଆ ନିୟମ। ଏବେ ବିନା ସିସିଟିଭିରେ ବିକ୍ରି ହୋଇପାରିବନି ଔଷଧ, କ୍ୟାମେରା ନଜରରେ ରହିବେ ଗ୍ରାହକ। ଦେଶରେ ଔଷଧର ଖୁଚୁରା ବିକ୍ରି ଏବଂ ଏହାର ଅପବ୍ୟବହାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସମସ୍ତ ମେଡିକାଲ ଷ୍ଟୋରରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡ୍ରଗ କନସଲଟେଟିଭ କମିଟି ଡିସିସି ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ କରାଯିବ। ଡିସିସିର ନିର୍ଦ୍ଦେଶ ଅନୁଯାୟୀ, କ୍ୟାମେରା ଗୁଡ଼ିକୁ ଦୋକାନର ଏପରି ସ୍ଥାନରେ ଲଗାଯିବ, ଯେଉଁଠାରୁ ଔଷଧର କିଣାବିକା ଏବଂ ଗ୍ରାହକଙ୍କ କାରବାର ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। କେବଳ ଦୋକାନ ବାହାରେ ନୁହେଁ, ବରଂ କାଉଣ୍ଟର ନିକଟରେ କ୍ୟାମେରା ରହିବା ଜରୁରୀ, ଯାହାଦ୍ୱାରା ପ୍ରତିଟି କାରବାର ଉପରେ ସରକାରୀ ନଜର ରଖିପାରିବ। କାହିଁକି ନିଆଗଲା ଏହି ନିଷ୍ପତ୍ତି? ଔଷଧର ଅପବ୍ୟବହାର ରୋକିବା। ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ଏନସିପିସିଆର ର ଅଭିଯୋଗ ପଛରେ ଏହି ନିଷ୍ପତ୍ତି ନିଆଯାଇଛି। କିଛି ନିର୍ଦ୍ଦିଷ୍ଟ ଔଷଧର ଅନିୟନ୍ତ୍ରିତ ବିକ୍ରି ଏବଂ ଏହାର ନିଶା ଭାବେ ବ୍ୟବହାରକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। Real time tracking. DCC ଏକ ମୋବାଇଲ ଆପ୍ ଭିତ୍ତିକ ସୂଚନା ପ୍ରଣାଳୀ କିମ୍ବା ଏକ କେନ୍ଦ୍ରୀୟ ଡ୍ରଗ ପୋର୍ଟାଲ ତିଆରି କରିବାକୁ ଯୋଜନା କରୁଛି। ଏହାଦ୍ୱାରା କେଉଁ ଔଷଧ, କେତେ ପରିମାଣରେ, ଏହା କାହାକୁ ବିକ୍ରି ହେଉଛି, ତାହା କଥାଧିକତ ତଦାରଖ କରାଯାଇପାରିବ। ପରବର୍ତ୍ତୀ ଖବର ଅଛି, ଏଣିକି ଓଡ଼ିଆରେ ନାମଫଳକ ମାରିବା ବାଧ୍ୟତାମୂଳକ। ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ନିର୍ଭୁଲ ଏବଂ ସ୍ପଷ୍ଟ ଭାବେ ଲେଖିବା ଏଣିକି ବାଧ୍ୟତାମୂଳକ। ଯଦି ନ ଲେଖିବେ, ତେବେ ଆଇନର ଧାରା 35 ଅନୁଯାୟୀ ଦଣ୍ଡିତ ହେବେ। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ନିର୍ଭୁଲ ଏବଂ ସ୍ପଷ୍ଟ ଭାବେ ଲେଖିବା ଏଣିକି ବାଧ୍ୟତାମୂଳକ ହୋଇଛି। ଯଦି କୌଣସି ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ନ ଲେଖନ୍ତି, ତେବେ ସେହି ପ୍ରତିଷ୍ଠାନର ମାଲିକଙ୍କୁ ପ୍ରଥମ ଥର ନିୟମ ଉଲ୍ଲଂଘନ ପାଇଁ ଅତି କମରେ 5,000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ କିମ୍ବା ପରବର୍ତ୍ତୀ ଥର ଉଲ୍ଲଂଘନ ପାଇଁ ଅତି କମରେ 10,000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯଦି କୌଣସି ପ୍ରତିଷ୍ଠାନରେ ଏହିଭଳି ନାମ ଫଳକ ସ୍ପଷ୍ଟ ଭାବେ ଲେଖା ହୋଇନଥିବ, ତେବେ ଯେହେକି ବି ତୁରନ୍ତ ସ୍ଥାନୀୟ ଶ୍ରମ ଅଧିକାରୀ କିମ୍ବା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଣ୍ଟା ସଳଖୁଛି ବିଜେଡି, ପ୍ରତି ଜିଲ୍ଲା ବୁଲିବେ ନବୀନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ। ଅକ୍ଟୋବର ଓ ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ବିଧାୟକମାନଙ୍କ ସହ ବି ଏନେଇ ନବୀନ ଆଲୋଚନା କରିଛନ୍ତି। ଏନେଇ ବିଜେଡି ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ଆହୁରି ପଢନ୍ତୁ, ବିଜେଡି କଂଗ୍ରେସ ମେଣ୍ଟ ଉପରେ ହିଁ ଭିତରେ କେଁ ନେତାକୁ ଘାରିଲାଣି ଡର, ଖସିଯିବ କି ଆସନ? ବିଜେଡି ବିଧାୟକ କହିଛନ୍ତି ଯେ ଦଳ ଛାଡିଥିବା ନେତା ଆଗକୁ ପୁଣି ଫେରିବେ। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ହେଉଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ, ସେ ନେଇ କାମ ଆରମ୍ଭ ହେଲାଣି। ଦଳୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲୋଭରେ ଅଛନ୍ତି, ସେମାନେ ଦଳ ଛାଡୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ବଡ ଘୋଷଣା, ବଦଳିବ ନିୟମ, ସୁନା କିଣିବାକୁ ହେଲେ ଦେବାକୁ ପଡିବ ପାନ୍ ଏବଂ ଆଧାର। ସରକାର ସୁନା କ୍ରୟ ସମ୍ବନ୍ଧୀୟ ନିୟମଗୁଡ଼ିକୁ ଆହୁରି କଠୋର କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ ଅଧୀନରେ ଦେଶ ମଧ୍ୟରେ ସୁନା ଟ୍ୟାଗିଂ ସମ୍ବନ୍ଧୀୟ କଠୋର ନିୟମ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଚାଲିଛି, ଯାହାର ଲକ୍ଷ୍ୟ ହେଉଛି ହଲ୍ ମାର୍କିଂର ଅପବ୍ୟବହାର ସମ୍ପର୍କରେ ବଢୁଥିବା ଚିନ୍ତାକୁ ଦୂର କରିବା ସହିତ ସୁନାର ଶୁଦ୍ଧତା ଏବଂ ପ୍ରାମାଣିକତାକୁ ସୁନିଶ୍ଚିତ କରିବା। ଏହି ନିୟମ ଅନୁଯାୟୀ, ସରକାର ପ୍ରତ୍ୟେକ ସୁନା ଜିନିଷ ପାଇଁ ଏକ ଏଚୟୁଆଇଡି କୋଡ୍ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଗ୍ରାହକମାନଙ୍କୁ କେବଳ ସେହି ଅଳଙ୍କାରମାନଙ୍କୁ କିଣିବାକୁ ପରାମର୍ଶ ଦିଆଯାଇଛି, ଯେଉଁଥିରେ 6 ଅଙ୍କ ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ଏଚୟୁଆଇଡି କୋଡ୍ ଅଛି। ଏହି କୋଡ୍ ବିଆଇଏସ୍ କେୟାର ଆପ୍ ବ୍ୟବହାର କରି ମଧ୍ୟ ଯାଞ୍ଚ କରାଯାଇ ପାରିବ। ଏହି ପଦକ୍ଷେପ ନକଲି ସାମଗ୍ରୀର ପ୍ରସାରଣକୁ ରୋକିବାରେ ସାହାଯ୍ୟ କରିବ। ହଲ୍ ମାର୍କିଂ କାହିଁକି ଜରୁରୀ? ହଲମାର୍କିଂ ଏକ ପ୍ରମାଣପତ୍ର ପ୍ରକ୍ରିୟା, ଯାହା ସୁନା ଅଳଙ୍କାରର ଶୁଦ୍ଧତାକୁ ପ୍ରମାଣିତ କରେ। ଭାରତରେ ଏହି ପ୍ରକ୍ରିୟା ଭାରତୀୟ ମାନକ ବ୍ୟୁରୋ ଦ୍ୱାରା ନିୟନ୍ତ୍ରିତ ହୁଏ, ଯାହା ନିଶ୍ଚିତ କରେ ଯେ ସୁନା ନିର୍ଦ୍ଧାରିତ ଗୁଣବତ୍ତା ମାନଦଣ୍ଡ ପୂରଣ କରେ। ସଠିକ ହଲମାର୍କିଂ କ୍ରେତାମାନଙ୍କୁ ସୂଚନା ଭିତ୍ତିକ ନିଷ୍ପତ୍ତି ନେବାକୁ ସଶକ୍ତ କରେ ଏବଂ ସୁନା ଏବଂ ଅଳଙ୍କାର କ୍ଷେତ୍ରରେ ପ୍ରଚଳିତ ଠକେଇ ବିରୁଦ୍ଧରେ ସେମାନଙ୍କୁ ସୁରକ୍ଷା ଦିଏ। ପରବର୍ତ୍ତୀ ଖବର ଅଛି, ରୋଷେଇ ଶାଳରୁ ସଡ଼କ ପର୍ଯ୍ୟନ୍ତ ମହଙ୍ଗା ମାଡ଼, ଟରେଣ୍ଟ ଗ୍ୟାସ ଢାଳିଲା ନିଆଁ। ସାଧାରଣ ଖାଉଟିଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହୋଇଛି। କମର୍ସିଆଲ ଗ୍ୟାସ ସିଲିଣ୍ଡର ଏବଂ ବିମାନ ଇନ୍ଧନ ଦର ବୃଦ୍ଧି ପରେ ଏବେ ସିଏନଜି ମଧ୍ୟ ମହଙ୍ଗା ହୋଇଛି। ପ୍ରମୁଖ ଗ୍ୟାସ ବିତରକ ସଂସ୍ଥା ଟରେଣ୍ଟ ଗ୍ୟାସ ନିଜର ସିଏନଜି ଦରରେ ବୃଦ୍ଧି ଘୋଷଣା କରିଛି। ଟରେଣ୍ଟ ଗ୍ୟାସ ପକ୍ଷରୁ ସିଏନଜି ଦରରେ ପ୍ରତି କିଲୋଗ୍ରାମ ପିଛା 2.50 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଘରୋଇ ତୈଳ କମ୍ପାନୀ ନାୟାରା ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ସାରିଥିବା ବେଳେ ଏବେ ସିଏନ୍ଜି ମହଙ୍ଗା ହେବା ଫଳରେ ଯାତାୟାତ ଖର୍ଚ୍ଚ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହିଁ। ସାଧାରଣ ଜନତା ଓ ଅଟୋ ଚାଳକ ଚିନ୍ତାରେ। ଇନ୍ଧନ ଦରରେ ଏହି କ୍ରମାଗତ ବୃଦ୍ଧିକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ ପଟେ ପରିବା ଦର ବଢୁଥିବା ବେଳେ ଅନ୍ୟପଟେ ଇନ୍ଧନ ମହଙ୍ଗା ହେବା ଫଳରେ ମାସିକ ବଜେଟ ବିଗିଡ଼ିବାରେ ଲାଗିଛି। ଜୀବିକା ଉପରେ ପ୍ରଭାବ। ଅଟୋ ରିକ୍ସା ଚାଳକମାନେ ଏହି ବୃଦ୍ଧିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସିଏନଜିର ଦର ବଢିବା ଫଳରେ ସେମାନଙ୍କର ଲାଭ କମିଯାଉଛି, ଯାହା ସେମାନଙ୍କ ଗୁଜୁରାଣ ମେଣ୍ଟାଇବାରେ ବଡ଼ ବାଧକ ସାଜିଛି। ପରବର୍ତ୍ତୀ ଖବର ଅଛି, ଯୁକ୍ତ 2 ଖାତା ଦେଖା ଆରମ୍ଭ। 151 କେନ୍ଦ୍ରରେ 8258 ଅଧ୍ୟାପକ ନିୟୋଜିତ। ରାଜ୍ୟରେ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 151ଟି କେନ୍ଦ୍ର ନିୟୋଜିତ 8258 ଜଣ ଅଧ୍ୟାପକ ଖାତା ଦେଖୁଛନ୍ତି। ପ୍ରଥମ ଦିନରେ ଖାତା ଦେଖାରେ ନିୟୋଜିତ ସବୁ ଅଧ୍ୟାପକ ପାଞ୍ଚଟି ଲେଖାଏଁ ଖାତା ଦେଖିଛନ୍ତି ବୋଲି ସିଏଚଏସଇ ର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସିଏଚଏସଇ ର ସୂଚନା ଅନୁଯାୟୀ, ମୋଟ 3,96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ମୋଟ 25 ଲକ୍ଷ ଖାତା ଦେଖା ହେବ। ଏଥିପାଇଁ ମୋଟ 16,494 ଜଣ ଅଧ୍ୟାପକ ନିୟୋଜିତ ହେବେ। ଉଭୟ ଅନଲାଇନ ଓ ଅଫଲାଇନରେ ଖାତା ଦେଖା ହେବ। 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବ। ଅନଲାଇନ ଖାତା ଦେଖା 75ଟି ମୂଲ୍ୟାୟନ କେନ୍ଦ୍ରରେ ରହିବ। ଏଥିପାଇଁ 3574 ଜଣ ଅଧ୍ୟାପକ ନିୟୋଜିତ ହେବେ। 76ଟି କେନ୍ଦ୍ରରେ ଅଫଲାଇନ ଖାତା ଦେଖା ହେବ। ଏଥିରେ 4684 ଜଣ ଶିକ୍ଷକ ନିୟୋଜିତ ହେବ। ଏପ୍ରିଲ 15ରୁ 26 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। 75ଟି କେନ୍ଦ୍ରରେ ହେବାକୁ ଥିବା ଅନଲାଇନ ଖାତା ଦେଖା ପାଇଁ 4178 ଜଣ ଅଧ୍ୟାପକ ନିୟୋଜିତ ହେବେ। 76ଟି କେନ୍ଦ୍ରରେ ଅଫଲାଇନ ଖାତା ଦେଖା ପାଇଁ 4058 ଜଣ ଅଧ୍ୟାପକ ନିୟୋଜିତ ହେବ ବୋଲି ସିଏଚଏସଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ପିଲାଙ୍କୁ ଖଡ଼ି ଛୁଆଁଇଲେ ମୁଖ୍ୟମନ୍ତ୍ରୀ। 100% ନାମଲେଖା ପାଇଁ ଚଳିତ ବର୍ଷ 5 ଲକ୍ଷ ନିମନ୍ତ୍ରଣ ପତ୍ର ଆବଣ୍ଟିତ। ରାଜ୍ୟରେ ପ୍ରତି ଗାଁରେ, ପ୍ରତି ସାହି ଗଳିରେ ଦିବ୍ୟା ବିଦ୍ୟା ଆରମ୍ଭ ପୂର୍ବକୁ ଉତ୍ସବ ଭାବେ ପାଳନ କରାଯାଉଛି। ଏହାଦ୍ୱାରା ପିଲାଙ୍କ ନାମଲେଖା ପାଇଁ ବାପା ମା ମାନେ ଉତ୍ସାହିତ ହେଉଛନ୍ତି। ଶନିବାର ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2026 ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଖଡ଼ି ଓ ସିଲଟରେ ମା ଓ ବାପା ଶବ୍ଦ ଲେଖାଇ ପାଠପଢା ଆରମ୍ଭ କରାଇଥିଲେ। ଜଣେ ଅନୁଭବୀ ଶିକ୍ଷକ ଓ ମୁରବୀ ଭଳି ପିଲାର ମାନସିକତାକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ପିଲାଙ୍କ ମନ ଜିଣିଲା ଭଳି ପିଲାଙ୍କୁ ପଚାରିଥିଲେ, ମାଙ୍କ ନାଁ କଣ, ବାପାଙ୍କ ନାଁ କଣ, ମାମୁଁ ଘର କେଉଁଠି, କଣ ଖାଇକି ଆସିଛ ଇତ୍ୟାଦି। ଏହିପରି ମନକୁ ଛୁଇଁଲା ପରି କଥାବାର୍ତ୍ତା ଜରିଆରେ ସେମାନଙ୍କର ଉତ୍ସାହ ବୃଦ୍ଧି କରି ବିଦ୍ୟାରମ୍ଭରୁ ସହଜ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ନିପୁଣ ଓଡ଼ିଶା ଓ ପଢିବା ଗଢିବା ଓଡ଼ିଶା ଅଭିଯାନରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ପିଲାଙ୍କ ନାମ ବିକଶିତ କରାଯାଇଥିବା ବିଷୟବସ୍ତୁ ଆଧାରିତ ଶିକ୍ଷଣୀୟ ସାମଗ୍ରୀ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଶିକ୍ଷା ସହାୟତା ସାମଗ୍ରୀ କିଟ୍ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଡିଜି ଲକରରେ ଏମିତି ଚେକ୍ କରନ୍ତୁ ନିଜର ମାର୍କ ସିଟ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ଯଦିଓ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, ତଥାପି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାରେ ଅନ୍ତ ଖୁବ୍ କମ୍ ସମୟ ମଧ୍ୟରେ ଘଟିବାକୁ ଯାଉଛି। ଫଳାଫଳ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ ସମେତ ବିଭିନ୍ନ ପ୍ଲାଟଫର୍ମରେ ନିଜର ସ୍କୋର କାର୍ଡ ଯାଞ୍ଚ କରିପାରିବେ। ଛାତ୍ରଛାତ୍ରୀମାନେ କିଛି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିଜର ଫଳାଫଳ ଦେଖିପାରିବେ। cbse.gov.in, cbseresult.nic.in, result.cbse.nic.in, digilocker.gov.in website ବ୍ୟତୀତ ଡିଜିଲକର ମୋବାଇଲ ଆପ୍, ଉମଙ୍ଗ ଆପ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ନିଜର ରୋଲ ନମ୍ବର, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଆଇଡି ବ୍ୟବହାର କରିବାକୁ ପଡ଼ିବ। ଡିଜିଲକରରେ ରେଜଲ୍ଟ ଦେଖିବାର ସହଜ ଉପାୟ। ପ୍ରଥମେ ଡିଜିଲକରର ଆଧିକାରିକ ୱେବସାଇଟ୍ digilocker.gov.inକୁ ଯାଆନ୍ତୁ। ଏହାପରେ ଲଗ୍ଇନ୍ ଲିଙ୍କ ଉପରେ କ୍ଲିକ୍ କରି ନିଜର ପଞ୍ଜୀକୃତ ବିବରଣୀ ପ୍ରଦାନ କରନ୍ତୁ। ଆକାଉଣ୍ଟ ଖୋଲିବା ପରେ କ୍ଲାସ ଏକ୍ସ ରେଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ନିଜର ଆବଶ୍ୟକୀୟ ତଥ୍ୟ ଯେପରିକି ରୋଲ ନମ୍ବର ଦେଇ ସବମିଟ୍ କରନ୍ତୁ। ପରବର୍ତ୍ତୀ ଖବର ଅଛି, ପୁରୀ ବିମାନ ବନ୍ଦରକୁ ସର୍ତ୍ତ ସହ ଅନୁମତି। ମଞ୍ଜୁରୀ ପ୍ରଦାନ କଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ପୁରୀ ବିମାନ ବନ୍ଦରକୁ ସର୍ତ୍ତ ସହ ଅନୁମତି। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ମଞ୍ଜୁରୀ ପ୍ରଦାନ କଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ଓଡ଼ିଶାର ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରାଳୟ ଏହି ପ୍ରକଳ୍ପକୁ କିଛି ସର୍ତ୍ତ ସହିତ ଅନୁମତି ଦେଇଛନ୍ତି। ନୀତିଗତ ଭାବେ ରାଜି, କିନ୍ତୁ ଚୂଡ଼ାନ୍ତ ଅନୁମତି ପୂର୍ବରୁ କିଛି ନିୟମ ପାଳନ କରିବାକୁ ପଡ଼ିବ। କ୍ଷତିପୂରଣ ହେଉଥିବା ପାଇଁ ଅନ୍ୟ ସ୍ଥାନରେ ନୂଆ ଗଛ ଲଗାଇବାକୁ ହେବ। ଜଙ୍ଗଲ ଜମି ବ୍ୟବହାର ପାଇଁ ଆବଶ୍ୟକ ଖର୍ଚ୍ଚ ଭରଣା କରିବାକୁ ହେବ। ସ୍ଥାନୀୟ ପ୍ରଶାସନ ଏବଂ ଆବଶ୍ୟକ ସ୍ଥଳେ ଜନଜାତିଙ୍କ ସହମତି ନେବା। ଜୀବଜନ୍ତୁ ଓ ପରିବେଶର ଯତ୍ନ ନେବା ପାଇଁ ବ୍ୟବସ୍ଥା କରିବା। ରାଜ୍ୟ ସରକାର କିମ୍ବା ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତ ସର୍ତ୍ତ ପୂରଣ କରିବେ। ଏହାପରେ ଷ୍ଟେଜ 2 ବା ଚୂଡ଼ାନ୍ତ ଅନୁମତି ପାଇଁ ଆବେଦନ କରିପାରିବେ। ଷ୍ଟେଜ 2 ପରେ ସମ୍ପୂର୍ଣ୍ଣ ଆଇନଗତ ଅନୁମତି ମିଳିବ। ବିମାନ ବନ୍ଦର ନିର୍ମାଣ କାମ ଆରମ୍ଭ ହୋଇପାରିବ। ତେଣୁ ପୁରୀ ବିମାନ ବନ୍ଦର ପାଇଁ ଏହା ଏକ ଶୁଭ ସଂକେତ, କିନ୍ତୁ ସମ୍ପୂର୍ଣ୍ଣ ଅନୁମତି ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ହେବ। ପରବର୍ତ୍ତୀ ଖବର ଅଛି, ଅବକାରୀ ବିଭାଗକୁ 3.76 କୋଟି ଟଙ୍କା ଆତ୍ମସାତ, ନଗଦ 23,46,500 ଟଙ୍କା ଜବତ। ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗରୁ 3.76 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 23.46 ଲକ୍ଷ ଟଙ୍କା ନଗଦ ଜବତ କରିଛି ପୋଲିସ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏକ ଅପରାଧିକ କାର୍ଯ୍ୟକଳାପରେ ଅବସରପ୍ରାପ୍ତ ଏସ୍ଆଇଙ୍କ ସମ୍ପୃକ୍ତି ରହିଛି। ସମ୍ପୃକ୍ତ ଏସ୍ଆଇ ଜଣକ ଘଟଣା ପରେ ଫେରାର ହୋଇଯାଇଥିବା ଏସିପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଭାମୁ ସୂଚନା ଦେଇଥିଲେ ଯେ ସରକାରୀ ରାଜକୋଷ ସହ ସମ୍ପୃକ୍ତ ଏହି ଠକେଇ ନଭେମ୍ବର 2022ରୁ ଅକ୍ଟୋବର 2025 ମଧ୍ୟରେ ହୋଇଥିଲା। ଅଡିଟ୍ ସମୟ ଏଭଳି ଅନିୟମିତତା ବିଷୟରେ ଜଣାପଡ଼ିବା ପରେ ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିଲା। ସୂଚନା ଅନୁସାରେ, ପଶ୍ଚିମ ଓଡ଼ିଶା ଜିଲ୍ଲା ସମ୍ବଲପୁର ଅବକାରୀ କାର୍ଯ୍ୟାଳୟର ନିଲମ୍ବିତ ହୋଇଥିବା କନିଷ୍ଠ ସହାୟକ ସନ୍ଦୀପ କୁମାର ପଟ୍ଟନାୟକ ଏବଂ ଅବସରପ୍ରାପ୍ତ ସହାୟକ ଉପନିରୀକ୍ଷକ ଶରତ ଚନ୍ଦ୍ର ବେହେରା ସରକାରଙ୍କ ଆଇଏଫଏମଏସ୍ ପୋର୍ଟାଲ ମାଧ୍ୟମରେ ଏକ ନକଲି ଜାଲ ମଞ୍ଜୁରୀ ଆଦେଶ ତିଆରି କରି ରାଜକୋଷରୁ ପେନସନ ଏବଂ ବକେୟା ପାଇଁ ଉଦ୍ଦିଷ୍ଟ ରାଶିରୁ ପ୍ରାୟ 3.76 କୋଟି ଟଙ୍କା ଉଠାଇଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି 23,46,500 ଟଙ୍କା ଜବତ କରିଥିବା ବେଳେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା ଉଭୟ ଅଭିଯୁକ୍ତଙ୍କର 44 ଲକ୍ଷ ଟଙ୍କା ଫ୍ରିଜ୍ କରିଛି। ପରବର୍ତ୍ତୀ ଖବର ରହିଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ନୂତନ ପାଠାଗାର ଉଦ୍ଘାଟିତ। ଲୋକସେବା ଭବନଠାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ନୂତନ ପାଠାଗାରକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ପାଠାଗାରରେ ଥିବା ସମ୍ବିଧାନ ପୁସ୍ତକର କିଛି ପୃଷ୍ଠା ପଢ଼ିବା ସହ ପାଠାଗାରର ପ୍ରଥମ ପାଠକ ଭାବେ ରେଜିଷ୍ଟ୍ରେସନ ମନ୍ତବ୍ୟ ଲେଖିବା ସହ ଦସ୍ତଖତ କରିଥିଲେ। ରାଜସ୍ୱ ବିଭାଗର ଏହି ପାଠାଗାର ବିଭାଗୀୟ ଅଧିକାରୀମାନଙ୍କ ଦକ୍ଷତା ବିକାଶ କରିବା ସହିତ ଉଭୟ ବ୍ୟକ୍ତିଗତ ଏବଂ ପ୍ରଶାସନିକ ସ୍ତରରେ ଖୁବ୍ ଉପଯୋଗୀ ହେବ ବୋଲି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ଏହି ପାଠାଗାରରେ କମ୍ପ୍ୟୁଟର ମାଧ୍ୟମରେ ଡିଜିଟାଲ ପାଠାଗାର ସୁବିଧା ଉପଲବ୍ଧ ହେବା ସହ ଓଡ଼ିଆ ଭର୍ଚୁଆଲ ଏକାଡେମୀ ମାଧ୍ୟମରେ ବିଭିନ୍ନ ଅନ୍ୟାନ୍ୟ ଓଡ଼ିଆ ସାହିତ୍ୟ ପୁସ୍ତକ ଉପଲବ୍ଧ କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅନ୍ୟ ବିଭିନ୍ନ ଆବଶ୍ୟକୀୟ ସୂଚନା ପୁସ୍ତକ ତଥା ପ୍ରଶାସନିକ ବିଷୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସର୍କୁଲାର ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଉପଲବ୍ଧ ହେବା ସହ ପ୍ରଶାସନିକ କାର୍ଯ୍ୟରେ ସହାୟକ ହେବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏହି ଅବସରରେ ଅଧିକାରୀମାନେ ସ୍ୱଲିଖିତ ପୁସ୍ତକ ସହ ଅନ୍ୟାନ୍ୟ ଉପାଦେୟ ପୁସ୍ତକ ମଧ୍ୟ ପାଠାଗାରକୁ ପ୍ରଦାନ କରିପାରିବେ ବୋଲି ରାଜସ୍ୱ ସଚିବ ଆଗ୍ରହ ପ୍ରକାଶ କରିଛନ୍ତି। ପାଠାଗାରରେ ଶୃଙ୍ଖଳା ବଜାୟ ରଖିବା ସହ ଏହାର ସର୍ବୋତ୍ତମ ବ୍ୟବହାର ନିମନ୍ତେ ପାଠାଗାରରେ ମୋବାଇଲ ଫୋନର ବ୍ୟବହାର ଉପରେ ନିଷେଧାଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ପ୍ରବଳ ବିରୋଧ ପରେ ପୂର୍ବତଟ ରେଳବାଇର ସ୍ପଷ୍ଟୀକରଣ। ପୂର୍ବତଟ ରେଳପଥ ସଂକୁଚିତ ପ୍ରସଙ୍ଗରେ ପୂର୍ବତଟ ରେଳବାଇର ସ୍ପଷ୍ଟୀକରଣ। ଓଡ଼ିଶାରୁ ଏକ ଇଞ୍ଚ ମଧ୍ୟ ରେଳପଥ ଅନ୍ୟ ରାଜ୍ୟକୁ ଯାଇନାହିଁ। ଓଡ଼ିଶାର 1 ଇଞ୍ଚ ରେଳ ଟ୍ରାକ୍ ମଧ୍ୟ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହୋଇନାହିଁ। ଓଡ଼ିଶାର କୌଣସି ରାଜସ୍ୱ କ୍ଷତି ହେବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବତଟ ରେଳବାଇ କହିଛି, ଓଡ଼ିଶାରେ ରେଳ ଭିତ୍ତିଭୂମି ବିକାଶ ପାଇଁ 93 ହଜାର କୋଟି ଟଙ୍କାରୁ ଅଧିକ ନିବେଶ ହୋଇଛି। ରେଳ ବଜେଟ ଆବଣ୍ଟନ ଯଥେଷ୍ଟ ବୃଦ୍ଧି ପାଇଛି। ଗତ 3 ବର୍ଷ ଧରି ନିରନ୍ତର 10 ହଜାର କୋଟିରୁ ଅଧିକ ଓଡ଼ିଶା ପାଇଛି। ରାୟଗଡ଼ା ଡିଭିଜନକୁ ଅନୁମୋଦନ କରାଯାଇଛି। ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାଜସ୍ୱ କ୍ଷତି ଉପରେ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି ଯେ ପାଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ପରିବହନ ଆୟ ଉତ୍ପାଦନ କରୁଥିବା ଷ୍ଟେସନ ନାହିଁ। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ତେବେ ଓଡ଼ିଶା ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ କଥାଭାଲସା କିରାଣ୍ଡୁଲ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଅଞ୍ଚଳ ସମେତ ରାୟଗଡ଼ା ଡିଭିଜନରେ ଅଛି। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ହାଇୱେ ପ୍ରକଳ୍ପ ପାଇଁ 447.11 କୋଟି ମଞ୍ଜୁର ନେଇ ନୀତିନ ଗଡ଼କରୀଙ୍କ ସୂଚନା। ଓଡ଼ିଶାରେ କୁରୁମ ପୁରୀ ରାଜ ଖରିଆର ସେକ୍ସନର ଉନ୍ନତି ପାଇଁ 4047.11 କୋଟି ମଞ୍ଜୁର ହୋଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ନେଇ ଆଜି ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ଏନ୍ଏଚ୍ 353 ଏବଂ ଏନ୍ଏଚ୍ 59ରେ ମୋଟ 103.52 କିଲୋମିଟର ଲମ୍ବକୁ ଅନ୍ତର୍ଭୁକ୍ତ କରିବ। ଏନ୍ଏଚ୍ 353 ଏବଂ ଏନ୍ଏଚ୍ 59 ମିଶି ଛତିଶଗଡ଼ ରାୟପୁର ମହାସମୁନ୍ଦ ଅଞ୍ଚଳକୁ ଓଡ଼ିଶା ସହିତ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତଃରାଜ୍ୟ କରିଡର ଗଠନ କରିବ, ଯାହା ବ୍ରହ୍ମପୁର ଏବଂ ଗୋପାଳପୁର ବନ୍ଦରକୁ ଆହୁରି ବିସ୍ତାର କରିବ। ଏହି ପ୍ରକଳ୍ପ ଆଞ୍ଚଳିକ ଏବଂ ଆନ୍ତଃରାଜ୍ୟ ସଂଯୋଗୀକରଣକୁ ଉଲ୍ଲେଖନୀୟ ଭାବରେ ସୁଦୃଢ଼ କରିବ, ଯାହା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟରେ ଯାତ୍ରୀ ଏବଂ ମାଲ ପରିବହନର ସୁଗମ ଏବଂ ଅଧିକ ଦକ୍ଷ ପରିବହନ ସୁନିଶ୍ଚିତ କରିବ। କଳା ସ୍ଥାନଗୁଡ଼ିକୁ ସଂଶୋଧନ ଏବଂ ପାଚେରୀ କାନ୍ଧ ପ୍ରଦାନ ମାଧ୍ୟମରେ କରିଡର ଉନ୍ନତି, ବିଶେଷ କରି ଦୁଇଚକିଆ ଯାନ ପାଇଁ, ଯାହା ଏହି ଅଞ୍ଚଳରେ ଟ୍ରାଫିକର ଏକ ପ୍ରମୁଖ ଅଂଶ ଅଟେ, ସଡ଼କ ସୁରକ୍ଷାକୁ ବୃଦ୍ଧି କରିବ। ଏହା ଦାରିଙ୍ଗବାଡ଼ି, ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ନିକଟବର୍ତ୍ତୀ ପାହାଡ଼ିଆ ଅଞ୍ଚଳ ଭଳି ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକର ପ୍ରବେଶକୁ ଉନ୍ନତ କରିବ, ଯାହାଦ୍ୱାରା ପର୍ଯ୍ୟଟନ ଏବଂ ସ୍ଥାନୀୟ ଆର୍ଥିକ ବିକାଶକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ଅଛି ମାଓବାଦୀ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ନବରଙ୍ଗପୁର ସାଂସଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 31 ସୁଦ୍ଧା ଭାରତକୁ ମାଓ ମୁକ୍ତ ଘୋଷଣା କରିଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଶାହାଙ୍କୁ ଭେଟିଛନ୍ତି ନବରଙ୍ଗପୁର ସାଂସଦ ଇ ବଳଭଦ୍ର ମାଝୀ। ଯଦିଓ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମାଓ ମୁକ୍ତ ଘୋଷଣାକୁ କାଗଜ କଲମରେ ପ୍ରକାଶ କରିବା ସହ ୱେବ୍ ଏବଂ ବିଭିନ୍ନ ପର୍ଯ୍ୟଟନ ସାଇଟ୍ରେ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି ସାଂସଦ। ଏହା ଫଳରେ ତାଙ୍କ ସଂସଦୀୟ କ୍ଷେତ୍ରରେ ଥିବା ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଆନ୍ତଃରାଷ୍ଟ୍ରୀୟ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହେବ। ସାଂସଦଙ୍କ ମତରେ ଏବେ ମଧ୍ୟ ବିଦେଶୀ ପର୍ଯ୍ୟଟକମାନେ ମାଓ ଅଞ୍ଚଳ ଭାବି ସେଠାକୁ ବୁଲିବା ପାଇଁ ଯିବାକୁ ଡରୁଛନ୍ତି। କେନ୍ଦ୍ର ସରକାର ମୁଖ୍ୟତଃ ଏହି ଦୁଇଟି ଜିଲ୍ଲାକୁ ଅଧିକା ପ୍ରଚାର ଓ ପ୍ରସାର କରିବା କଲେ ବିଦେଶୀ ପର୍ଯ୍ୟଟକଙ୍କ ଆସିବା ସହ ପର୍ଯ୍ୟଟନ ଶିଳ୍ପର ବି ଅଭିବୃଦ୍ଧି ହେବ ବୋଲି ଆଲୋଚନା କରିଥିଲେ। ଏହା ସହ ତାଙ୍କ ସଂସଦୀୟ କ୍ଷେତ୍ରର ଗମନାଗମନ, ରେଳ, ଏନ୍ଏଚ୍ଆଇର ଆଇନ ଶୃଙ୍ଖଳା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନକୁ ନେଇ ଆଲୋଚନା କରିଥିଲେ। ତେଲ ମଧ୍ୟମ ଜଳସେଚନ ପ୍ରକଳ୍ପ ଓ କୋଲାବ ମିଡିଲ ପ୍ରକଳ୍ପ ପାଇଁ ଆଲୋଚନା କରିଥିଲେ। ତେଲ ପ୍ରକଳ୍ପ ହେଲେ ଜିଲ୍ଲାର ଶୁଖା ଅଞ୍ଚଳ ଚନ୍ଦାହାଣ୍ଡି ଓ କୋଲାବ ମିଡିଲ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ଜଳସେଚନର ଉନ୍ନତି ହେବା ସହ ଚାଷରେ ଅଭିବୃଦ୍ଧି ହେବ ବୋଲି କହିଥିବା କହିଛନ୍ତି ସାଂସଦ। ପରବର୍ତ୍ତୀ ଖବର ଅଛି ଡବଲ ଇଞ୍ଜିନ ସରକାରଙ୍କ ଡବଲ ଧୋକା, ବିଜେଡି। ଓଡ଼ିଶା ଦିବସ ପାଳନ ସମୟରେ ପାଲାସା ଓ ଇଚ୍ଛାପୁରମ ଅଞ୍ଚଳକୁ ଓଡ଼ିଶାରେ ଥିବା ପୂର୍ବତଟ ରେଳବାଇରୁ କାଢି ନେଇ ଆନ୍ଧ୍ରପ୍ରଦେଶରେ ଥିବା ଦକ୍ଷିଣ ତଟ ରେଳବାଇରେ ମିଶ୍ରଣ କରାଯାଇଛି, ଯାହାକୁ ନେଇ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଶୁକ୍ରବାର ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ଅତନୁ ସବ୍ୟସାଚୀ ନାୟକ ଓ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି ଡବଲ ଇଞ୍ଜିନ ସରକାର ରାଜ୍ୟକୁ ଡବଲ ଧୋକା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଜେଡି ଉପସଭାପତି ଶ୍ରୀ ନାୟକ କହିଥିଲେ ଯେ ପୂର୍ବତଟ ରେଳବାଇ ଦେଶରେ ଥିବା ସମସ୍ତ ରେଳବାଇ ଡିଭିଜନ ମଧ୍ୟରେ ସର୍ବାଧିକ ରାଜସ୍ୱ ଦେଉଥିବା ଡିଭିଜନ। ଆନ୍ଧ୍ରକୁ ଖୁସି କରିବାକୁ ଯାଇ ଓଡ଼ିଶାରେ ଥିବା ପୂର୍ବତଟ ରେଳବାଇକୁ ଦୁର୍ବଳ କରିବାକୁ ଲଗାତାର ଉଦ୍ୟମ ହେଉଛି। ପ୍ରାୟ ଏକ ବର୍ଷ ତଳେ କୋରାପୁଟ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର କିଛି ଅଂଶକୁ ଦକ୍ଷିଣ ତଟ ରେଳବାଇରେ ସାମିଲ କରାଯାଇଥିଲା। ଓଡ଼ିଶା ଏବେ ଦିବସ ପାଳିତ ହେଉଥିବା ଏବେ ପଲାସା ଓ ଇଚ୍ଛାପୁରମ ଦକ୍ଷିଣ ତଟ ରେଳବାଇରେ ସାମିଲ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଡବଲ ଇଞ୍ଜିନ ସରକାର ଡବଲ ବିକାଶ ନାରା ଦେଇ କ୍ଷମତାକୁ ଆସିଥିବା ବିଜେପିର ନେତାମାନେ ରାଜ୍ୟ ପ୍ରତି ଏହି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ପୂର୍ବତଟ ରେଳବାଇକୁ ଲଗାତାର ସଂକୁଚିତ କରାଯାଉଛି। ଓଡ଼ିଶାର 20 ଜଣ ସଭା ଲୋକସଭା ବିଜେପି ସାଂସଦ ଓ ରାଜ୍ୟର ନେତୃତ୍ୱ ମୁହଁରେ ତୁଣ୍ଡି ଦେଇ ବସି ରହିଛନ୍ତି। ପରବର୍ତ୍ତୀ ଖବର ଅଛି ଗରିବ ଓ ମଧ୍ୟବିତ୍ତଙ୍କୁ ଆରାମଦାୟକ ଯାତ୍ରୀ ସେବା ଯୋଗାଇ ଦେବା ରେଳବାଇର ପ୍ରାଥମିକତା, ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ନୂଆଦିଲ୍ଲୀର ରେଳ ଭବନରେ ସାରା ଦେଶରେ ରେଳ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଗରିବ ଏବଂ ମଧ୍ୟମ ବର୍ଗଙ୍କୁ ଏକ ଉତ୍ତମ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା ଭାରତୀୟ ରେଳବାଇର ସର୍ବୋଚ୍ଚ ପ୍ରାଥମିକତା ହୋଇ ରହିଛି। ଏହି ଲକ୍ଷ୍ୟ ହାସଲ ଦିଗରେ ମିଳିତ ଭାବେ କାର୍ଯ୍ୟ କରିବା ଲାଗି ସେ ସମସ୍ତ ଅଧିକାରୀଙ୍କୁ ଆହ୍ୱାନ କରିଥିଲେ। ଅଶ୍ୱିନୀ ମଧ୍ୟ ସମଗ୍ର ରେଳବାଇ ପରିବାରକୁ ଗତ ବର୍ଷ ସେମାନଙ୍କର ପ୍ରଶଂସନୀୟ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ, ରେଳ ଦୁର୍ଘଟଣାରେ ଐତିହାସିକ ହ୍ରାସ ଏବଂ ରେକର୍ଡ ସଂଖ୍ୟକ ମାଲ ପରିବହନ ଯୋଗୁଁ ସାରା ଦେଶରେ ଭାରତୀୟ ରେଳବାଇର ଭାବମୂର୍ତ୍ତିର ଉଲ୍ଲେଖନୀୟ ଉନ୍ନତି ଘଟିଛି। ପର୍ବପର୍ବାଣୀ ସମୟରେ ବହୁ ସଂଖ୍ୟକ ସ୍ୱତନ୍ତ୍ର ଟ୍ରେନର ପ୍ରଭାବୀ ପରିଚାଳନାକୁ ମଧ୍ୟ ସେ ପ୍ରଶଂସା କରିଥିଲେ, ଯାହା ଯାତ୍ରାର ବର୍ଦ୍ଧିତ ଚାହିଦାକୁ ପୂରଣ କରିବାରେ ସହାୟକ ହୋଇଥିଲା। ଯାତ୍ରୀଙ୍କ ଅଭିଜ୍ଞତାର ଗୁରୁତ୍ୱ ଉପରେ ଆଲୋକପାତ କରି କେନ୍ଦ୍ରମନ୍ତ୍ରୀ କହିଥିଲେ, ରେଳ ଷ୍ଟେସନ ଗୁଡ଼ିକ ଜନସାଧାରଣଙ୍କ ସମ୍ମୁଖରେ ଭାରତୀୟ ରେଳବାଇର ଚେହେରା ଏବଂ ଏହାକୁ ସ୍ୱଚ୍ଛ ତଥା ଭଲ ଭାବେ ରକ୍ଷଣାବେକ୍ଷଣ କରାଯିବା ଆବଶ୍ୟକ। ସମସ୍ତ ଷ୍ଟେସନରେ ସ୍ୱଚ୍ଛତା ଏବଂ ଉନ୍ନତ ଯାତ୍ରୀ ସୁବିଧା ସୁନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବାକୁ ସେ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର ଅଛି ପୋଲିସ ଆଇନର ରକ୍ଷକ ନୁହେଁ, ସତ୍ତାର ସୁରକ୍ଷା କର୍ମୀ। ରାଜ୍ୟ ରାଜଧାନୀରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ପୋଲିସର ନିର୍ଯାତନା ଓ ଏବଂ ଅର୍ଥ ଆଦାୟ ବିଷୟକୁ ନେଇ ଓଡ଼ିଶା ପୋଲିସ ଥରେ କଳା କାରନାମା ରଚିଛି ଏବଂ ଏହାକୁ ନେଇ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସାମ୍ବାଦିକଙ୍କୁ ସମ୍ବୋଧିତ କରି ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖପାତ୍ର ବିଭୂତି ଭୂଷଣ ମହାପାତ୍ର ରାଜ୍ୟରେ ଆଇନ ଓ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଚିନ୍ତା ପ୍ରକଟ କରି ଗୃହ ବିଭାଗ ଉପରେ ଖୁବ୍ ବର୍ଷିଛନ୍ତି। ସତ୍ୟକୁ ଚୁପ୍ କରାଇବା ପାଇଁ ସତର ଲାଠି ଚଳାଉଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଶ୍ୱଶୁରଘର ଜିଲ୍ଲା ଓ ବସବାସ କରୁଥିବା ଜିଲ୍ଲା ତଥା କେନ୍ଦୁଝର, ମୟୂରଭଞ୍ଜ ଓ ଭୁବନେଶ୍ୱର ମହିଳା ନିର୍ଯାତନାରେ ରାଙ୍କ 1, 2 ଓ 3। ବହୁ ଚର୍ଚ୍ଚିତ ବଳାତ୍କାରୀ ପୀଡ଼ିତା ଘୁଙ୍ଗୁର ମିଶ୍ରଙ୍କ ଘଟଣାର ତଦନ୍ତ ପ୍ରକ୍ରିୟା ଓଡ଼ିଶା ଶାସନ ଓ ପୋଲିସ ବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆଣିଥିବା କହିଛନ୍ତି। କମିଶନରେଟ୍ ପୋଲିସର ଅତିରିକ୍ତ କମିଶନର ଆନ୍ଦୋଳନକାରୀଙ୍କ ଗୋଡ଼ ନିକଟରୁ ବିମାନ ଭଡ଼ା, ହୋଟେଲ ଭଡ଼ା, ଖାଇବା ଖର୍ଚ୍ଚ ଓ ଫେରିବା ପାଇଁ ଗାଡ଼ି ଭଡ଼ା ନେବା ଘଟଣା ପୋଲିସ ବିଭାଗର ଅସଲ ମୁଖା ଖୋଲିଛି ବୋଲି କହିଛନ୍ତି ଶ୍ରୀ ମହାପାତ୍ର। ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ସାନ ଭାଇଙ୍କୁ ଗିରଫ ନ କରିବା ଘଟଣାକୁ ଉଦାହରଣ ଦେଇ ପୋଲିସ ଆଇନର ରକ୍ଷକ ନୁହେଁ, ସତ୍ତାର ସୁରକ୍ଷା କର୍ମୀ ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ମହାପାତ୍ର। ପରବର୍ତ୍ତୀ ଖବର ଅଛି, ସରକାରୀ କୋଠାରେ ଏବେ ବି ଚୀନ ସିସିଟିଭି କ୍ୟାମେରା କାହିଁକି ଅଛି, ରାହୁଲଙ୍କ ସାଂଘାତିକ ଅଭିଯୋଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ କେନ୍ଦ୍ର ସରକାରଙ୍କ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଯଦିଓ ସରକାର ସାଧାରଣ ଲୋକଙ୍କ ପାଇଁ ଚୀନ ସିସିଟିଭି କ୍ୟାମେରା ବ୍ୟବହାରକୁ ନିଷିଦ୍ଧ କରିଛନ୍ତି, ତଥାପି ସରକାରୀ କୋଠାରେ ଏପରି କ୍ୟାମେରା ଲଗାଯାଇଛି। ସେ କହିଛନ୍ତି, ବିଦେଶୀ ଏଆଇ ପ୍ଲାଟଫର୍ମଗୁଡ଼ିକୁ ସମ୍ବେଦନଶୀଳ ତଥ୍ୟ ପ୍ରକ୍ରିୟାକରଣ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଏହା ବିଷୟରେ କିଛି କହିବାର ନାହିଁ। ମୁଁ ସଂସଦରେ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟକୁ ପ୍ରଶ୍ନ ପଚାରିଥିଲି। ଉତ୍ତରରେ ବହୁତ କିଛି କୁହାଯାଇଥିଲା, କିନ୍ତୁ କିଛି ଉତ୍ତର ଦିଆଯାଇ ନଥିଲା। ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ସରକାରଙ୍କୁ ପଚାରିଥିଲେ, ଆମର କ୍ୟାମେରା କେଉଁ ଦେଶରୁ ଆସିଛି? ସେମାନଙ୍କ ମଧ୍ୟରୁ କେତୋଟି ସୁରକ୍ଷା ପ୍ରମାଣିତ? କେଉଁ ବିଦେଶୀ ଏଆଇ ପ୍ଲାଟଫର୍ମ ସରକାରୀ ତଥ୍ୟ ପ୍ରକ୍ରିୟାକରଣ କରୁଛନ୍ତି? କେଉଁ ନିଷିଦ୍ଧ ଆପ୍ ଏବେ ବି ପରିବର୍ତ୍ତିତ ନାମରେ ଚାଲୁଛି? ସେ କହିଛନ୍ତି, ମନ୍ତ୍ରାଳୟର ଉତ୍ତରରେ କୌଣସି ସଂଖ୍ୟା ଏବଂ କୌଣସି ଉତ୍ତର ଏବଂ କୌଣସି ପ୍ଲାଟଫର୍ମ ନାମ ନାହିଁ। ସୋସିଆଲ ମିଡିଆରେ ସରକାରଙ୍କ ପ୍ରତିକ୍ରିୟା ପତ୍ର ସେୟାର କରି ରାହୁଲ ଗାନ୍ଧୀ ଲେଖିଛନ୍ତି, ସରକାର ବ୍ୟବହାର କରୁଥିବା 10 ଲକ୍ଷ ଚୀନ କ୍ୟାମେରା ଡାଟା ସ୍ଥାନାନ୍ତରିତ ବିପଦ ସୃଷ୍ଟି କରୁଥିବା 5 ବର୍ଷ ପୂର୍ବେ ସ୍ୱୀକାର କରିବା ପରେ ଆଜି ଆମ ଉପରେ ନଜର ରଖୁଥିବା କ୍ୟାମେରାଗୁଡ଼ିକର ସୁରକ୍ଷିତ କି ନାହିଁ, ତାହା ସରକାର ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ନେଇ ଭରସା ଦେଲେ ସରକାର। ଆଉ ପେଟ୍ରୋଲ ଆଉ ଡିଜେଲ ମିଳିବନି, ଗ୍ୟାସ ଆସୁନି, କେମିତି ରୋଷେଇ କରିବା, ଏମିତି ଚର୍ଚ୍ଚା ଏବେ ସବୁଠି ଚାଲିଛି। ଲୋକେ ଭବିଷ୍ୟତ କଥା ଭାବି ଭୟଭୀତ ହେଉଥିବା ବେଳେ ପୁଣି ଥରେ ଆଶ୍ୱାସନା ଦେଇଛନ୍ତି ସରକାର। ଭୟଭୀତ ନ ହେବାକୁ ଅପିଲ କରାଯାଇଛି। ଆମେରିକା ଇରାନ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ବନ୍ଦ ହେବା ସହ ଜଡ଼ିତ ବାଧା ପରେ ମଧ୍ୟ ରନ୍ଧନ ଗ୍ୟାସ ଏବଂ ପେଟ୍ରୋଲ, ଡିଜେଲ ଦେଶରେ ଉପଲବ୍ଧ ରହିଛି। ଏଥିପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ, ଭରସା ବୋଲି ରଖନ୍ତୁ ବୋଲି କୁହାଯାଇଛି। ପିଟିଆଇର ରିପୋର୍ଟ ଅନୁଯାୟୀ, ଶନିବାର ସରକାର ନାଗରିକଙ୍କୁ ଭୟଭୀତ ହୋଇ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ କିଣନ୍ତୁ ନାହିଁ ବୋଲି କହିଛନ୍ତି। ଏବେ ଦେଶରେ ଏସବୁ ମଜବୁତ ରହିଛି। ଏହା ସହ କଳାବଜାରୀ କରୁଥିବା ଲୋକଙ୍କ ଉପରେ ଚଢାଉ କରାଯାଇଛି। 3700ରୁ ଅଧିକ ଚଢାଉ କରାଯାଇଥିବା ବେଳେ 1000 ଜଣଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। ଏହା ସହ 27 ଜଣ ଡିଲରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଏଲପିଜି ଅଭାବର କୌଣସି ରିପୋର୍ଟ ନାହିଁ। ଗତ ଶୁକ୍ରବାର 51 ଲକ୍ଷ ସିଲିଣ୍ଡର ବଣ୍ଟାଇଛନ୍ତି, ଯେଉଁଥିରେ କେବଳ ଅନଲାଇନ ବୁକିଂ କରିଥିବା 95% ଉପଭୋକ୍ତା ପାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆନ୍ଧ୍ରକୁ ଖୁସି କରିବା ପାଇଁ ଓଡ଼ିଶାର ଅଞ୍ଚଳକୁ ଟେକି ଦିଆଯାଇଛି। ଡବଲ ଇଞ୍ଜିନ ଡବଲ ବିକାଶ ନାରା ଦେଇ ରାଜ୍ୟରେ କ୍ଷମତାକୁ ଆସିଥିବା ବିଜେପି ସରକାରର ଓଡ଼ିଶାକୁ ଅଧିକ ମିଳିବା ପରିବର୍ତ୍ତେ ଓଡ଼ିଶାରୁ ହକ୍ ଛଡ଼ାଇ ନିଆଯାଉଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ଓଡ଼ିଶା ଦିବସ ପାଳନ ସମୟରେ ପାଲାସ ଓ ଇଚ୍ଛାପୁରମ୍ ଅଞ୍ଚଳକୁ ଓଡ଼ିଶାରେ ପୂର୍ବ ଥିବା ପୂର୍ବ ତଟ ରେଳବାଇରୁ କାଢ଼ି ନେଇ ଆନ୍ଧ୍ରପ୍ରଦେଶରେ ଥିବା ଦକ୍ଷିଣ ତଟ ରେଳବାଇରେ ମିଶ୍ରଣ କରାଯାଇଛି, ଯାହାକୁ ନେଇ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ଅତନୁ ସବ୍ୟସାଚୀ ନାୟକ ଓ ଦଳର ମୁଖ୍ୟ ପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି ଡବଲ ଇଞ୍ଜିନ ସରକାର ରାଜ୍ୟକୁ ଡବଲ ଧୋକା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଶ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ ଯେ ପୂର୍ବତଟ ରେଳବାଇ ଦେଶରେ ଥିବା ସମସ୍ତ ରେଳବାଇ ଡିଭିଜନ ଭିତରେ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଡିଭିଜନ। ଆନ୍ଧ୍ରକୁ ଖୁସି କରାଇବାକୁ ଯାଇ ଓଡ଼ିଶାରେ ଥିବା ପୂର୍ବତଟ ରେଳବାଇକୁ ଦୁର୍ବଳ କରିବାକୁ ଲଗାତାର ଉଦ୍ୟମ ହେଉଛି। ପ୍ରାୟ ଏକ ବର୍ଷ ତଳେ କୋରାପୁଟ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର କିଛି ଅଂଶକୁ ଦକ୍ଷିଣ ତଟ ରେଳବାଇରେ ସାମିଲ କରାଯାଇଥିଲା। ଏବେ ଓଡ଼ିଶା ଦିବସ ପାଳିତ ହେଉଥିବା ବେଳେ ପାଲାସା ଓ ଇଚ୍ଛାପୁରମ୍ ଦକ୍ଷିଣ ତଟ ରେଳବାଇରେ ସାମିଲ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଡବଲ ଇଞ୍ଜିନ ଡବଲ ବିକାଶ ନାରା ଦେଇ କ୍ଷମତାକୁ ଆସିଥିବା ବିଜେପିର ନେତାମାନେ ରାଜ୍ୟ ପ୍ରତି ଏହି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ପରବର୍ତ୍ତୀ ଖବର ଅଛି ଅବକାରୀ ବିଭାଗର ନୂଆ ଗାଇଡଲାଇନ। ଅବକାରୀ ବିଭାଗ ନୂଆ ଗାଇଡଲାଇନ ଆଣିଛି। ଏଣିକି ଟେଟ୍ରା ପ୍ୟାକରେ ମଦ ମିଳିବ। ଟେଟ୍ରା ପ୍ୟାକରେ ରହିବ 6ଟି ସୁରକ୍ଷା ଲେୟର। 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକରେ ଉପଲବ୍ଧ ହେବ। ନୂଆ ଗାଇଡଲାଇନ ଅନୁସାରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ହେଲେ ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିସିକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ବିଭିନ୍ନ ଇକୋ ରିଟ୍ରିଟ୍ରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ମଦ ବିକ୍ରି ହେବ। କିଛି ଦିନ ତଳେ ସରକାର ନୂଆ ଅବକାରୀ ନୀତି 2026ରୁ 29 ଆଣିଥିଲେ। 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରାଯାଇଥିଲା। ଏହି ନୀତି ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପରିବର୍ତ୍ତନ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବୃଦ୍ଧି ହେବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ରାଜ୍ୟରେ ନୂତନ ଅଫ୍ ସେଲ୍ ଦୋକାନ ଖୋଲିବାକୁ ଅନୁମତି ମିଳିବନି। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିବନି। ପରବର୍ତ୍ତୀ ଖବର ଅଛି ଚାକିରି ଦେବା ନାଁରେ ବଡ଼ ଠକେଇ, ମାଷ୍ଟର ମାଇଣ୍ଡ ସମେତ 5 ଗିରଫ। ଜଗତସିଂହପୁରରେ ଚାକିରି ଦେବା ନାଁରେ ଚାଲୁଥିବା ବଡ଼ ଠକେଇକୁ ପୋଲିସ ପର୍ଦ୍ଦାଫାଶ କରିଛି। ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ 30ରୁ ଅଧିକ ଯୁବକଙ୍କୁ ଉଦ୍ଧାର କରିଛି। ଏହି ଠକେଇରେ ମାଷ୍ଟର ମାଇଣ୍ଡ ଥିଲା ଏରସୋମା ଅଞ୍ଚଳର କୁଞ୍ଜକୋଠିର ମଦନ ଘଡେଇ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ହାଟ ବଜାର ନିକଟରେ ଥିବା ଏକ ଘରରେ ଏହି ଠକେଇ ଚାଲୁଥିଲା। ଚାକିରି ଦେବାର ଲୋଭ ଦେଖାଇ ଯୁବକମାନଙ୍କୁ ଏଠାକୁ ଅଣାଯାଇଥିଲା ଆଉ ଏବଂ ସେମାନଙ୍କୁ ଅଟକ ରଖାଯାଉଥିଲା। ପୋଲିସ ଚଢାଉ କରି ସେଠାରୁ ପ୍ରାୟ 30 ଯୁବକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଯୁବକମାନଙ୍କ ମଧ୍ୟରୁ ଅଧିକାଂଶ ରାଜ୍ୟ ବାହାରର ଥିବା ଜଣାପଡ଼ିଛି। ପ୍ରତ୍ୟେକଙ୍କୁ ଚାକିରି ଦେବା ନାଁରେ ପ୍ରାୟ 20,000 ଟଙ୍କା ନିଆଯାଇଥିବା ସୂଚନା ମିଳିଛି। ଏହି ଠକେଇ ମଲ୍ଟି ଲେବଲ ମାର୍କେଟିଂ, ଏମ୍ଏଲ୍ଏମ୍ ସ୍କିମ୍ ଆଳରେ ଚାଲୁଥିବା ଯୁବକମାନଙ୍କୁ ଭଲ ଚାକିରି ଓ ଉଚ୍ଚ ଆୟର ଲୋଭ ଦେଖାଇ ଟଙ୍କା ଆଦାୟ କରାଯାଇଥିଲା। ଏବେ ଏହି ଠକେଇ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏଥିରେ ଆଉ କେଉଁମାନେ ସବୁ ଜଡ଼ିତ ଅଛନ୍ତି କି ନାହିଁ, ସେ ନେଇ ଖୋଳତାଡ଼ ଚାଲିଛି। ପରବର୍ତ୍ତୀ ଖବର ଅଛି ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ମିଳୁନାହିଁ ବହି କି ପୋଷାକ। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟରେ ଅନେକ ସ୍କୁଲରେ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ କିମ୍ବା ପୋଷାକ ପାଇପାରୁନାହାନ୍ତି। ଏହି ଅଭାବରୁ ପାଠପଢ଼ା ଆରମ୍ଭ ହୋଇପାରିଲା ନାହିଁ। ପୋଷାକ ବିନା ମଧ୍ୟ ଛାତ୍ରଛାତ୍ରୀମାନେ ସ୍କୁଲରୁ ଯାଇପାରୁନାହାନ୍ତି। କିନ୍ତୁ ସରକାର ଉତ୍ସବରେ ମାତିଛନ୍ତି ଓ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ଶିକ୍ଷା ବିଭାଗର ଅଧିକାରୀମାନେ ଉତ୍ସବ ମୁଖରିତ ହୋଇପଡ଼ିଛନ୍ତି। ଏହା ବାସ୍ତବ ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ କାର୍ଯ୍ୟାଳୟଠାରେ